ଏ ବର୍ଷ ଟାଟା ଆଇପିଏଲ 2022ର ହିରୋ ହେଉଛନ୍ତି ଜୋସ୍ ବଟଲର। ବଟଲର ଏମିତି ରେକର୍ଡ଼ ମାନ ସୃଷ୍ଟି କରିଛନ୍ତି ଯାହା କେବେ କେବେ ଭାଙ୍ଗିବା କଷ୍ଟ ହୋଇଯିବ। ବଟଲର ବିରାଟ କୋହଲିଙ୍କ ରେକର୍ଡ଼ ବି ଭାଙ୍ଗିବାକୁ ବସିଥିଲେ, ଅଳ୍ପକେ ବଚିଗଲେ ବିରାଟ କୋହଲି ତାଙ୍କ ରେକର୍ଡ଼ ବି ଭାଙ୍ଗି ଦେଇଥାନ୍ତେ। ଏବେ ଇଣ୍ଡିଆରେ ନୁହେଁ, ସାରା ୱାର୍ଲଡ଼ରେ ବଟଲରଙ୍କ ଚର୍ଚ୍ଚା। କିଏ ଏଇ ବଟଲର, କ'ଣ ଅଛି ତାଙ୍କ ଷ୍ଟୋରି, ତାହା ମୁଁ ଆଜି ଆପଣଙ୍କୁ କହିବି। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୋସ୍ ବଟଲର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ଯଦି ସେ ଜଣେ କ୍ରିକେଟର ନ ହୋଇଥାନ୍ତେ ସେ ଜଣେ ପୋଷ୍ଟମ୍ୟାନ୍ ହୋଇଥାନ୍ତେ, ଯାହା ତାଙ୍କର କାମ ଥାଆନ୍ତା ସକାଳୁ ଚିଠି ବାଣ୍ଟିବା ଆଉ ଉପରବେଳା ଗୋଲ୍ ଖେଳିବା। ବଟଲର 2009ରେ ଲଙ୍କାଶେୟାର ବିରୁଦ୍ଧରେ ଡେବ୍ୟୁ କରିଥିଲେ, ତାଙ୍କର ଆହତ ହେବାରୁ ରିପ୍ଲେସମେଣ୍ଟ ଖେଳାଳି ଭାବେ ସାମିଲ ହୋଇଥିଲେ ଜୋସ୍ ବଟଲର। ତାଙ୍କର ସବୁଠୁ ସ୍ମରଣୀୟ ଦିନ ଥିଲା ଯେବେ ସେ ସମାସେଟ୍ ପାଇଁ ଅଣ୍ଡର 12ରେ ଖେଳୁଥିଲେ, ସେ ଗୋଲ୍ସେଟ୍ ବିରୁଦ୍ଧରେ ଶତକ ଅର୍ଜନ କରିଥିଲେ। ତାଙ୍କ ଉପରେ ତାଙ୍କ ପିତା ଖୁସି ହେଇ ତାଙ୍କୁ 100 ସେଟ୍ ଦେଇଥିଲେ। 100 ସେଟ୍ ଛୋଟ ବୟସରେ ପାଇ ବଟଲର ବହୁତ ଖୁସି ହେଇଥିଲେ। ଛୋଟବେଳୁ ବଟଲର ବହୁତ ଟ୍ୟାଲେଣ୍ଟେଡ୍ ଥିଲେ। ବଟଲରଙ୍କୁ 2010ରେ ଯୁବ ବିଜୟିନୀ ସ୍କୁଲ ତରଫରୁ କ୍ରିକେଟ୍ ଅଫ୍ ଦ ଇୟର୍ ଚୟନ କରାଯାଇଥିଲା। ବଟଲରଙ୍କୁ ଭାରତୀୟ ଖାଇବା ବହୁତ ପସନ୍ଦ, ବିଶେଷ କରି କରି ବଟଲରଙ୍କର ବହୁତ ପସନ୍ଦ ଖାଇବା। ବଟଲର ତାଙ୍କ ଫିଟନେସ୍କୁ ନେଇ ବହୁତ ଚିନ୍ତା କରନ୍ତି। 1999ରେ ଭାରତ ଶ୍ରୀଲଙ୍କା ମ୍ୟାଚ୍ରେ ବଟଲର ଅରବିନ୍ଦ ଡି ସିଲ୍ଭାଙ୍କ ଅଟୋଗ୍ରାଫ ନେଇଥିଲେ, ହେଲେ ଡି ସିଲ୍ଭା ପେନ୍ ଫେରିବାକୁ ଭୁଲି ଯାଇଥିଲେ। ହେଲେ ବଟଲର ସେତେବେଳେ ବହୁତ ଛୋଟ ଥିଲେ ଆଉ ଦୌଡ଼ି ଦୌଡ଼ି ଯାଇ ତାଙ୍କ ମାଆକୁ କହିଥିଲେ, ଡି ସିଲ୍ଭା ମୋ ପେନ୍ ଚୋରି କରି ନେଇଗଲେ। ଆପଣମାନେ ଜାଣିପାରୁଥିବେ ବଟଲର ଛୋଟବେଳୁ କେତେ ସରଳ ନିରୀହ ଥିଲେ। ବଟଲରଙ୍କ ପ୍ରେମ କାହାଣୀ ବହୁତ ଅଦ୍ଭୁତ ଥିଲା ଆଉ ଭାଇରାଲ ବି ହୋଇଥିଲା, କାରଣ ତାଙ୍କ ପ୍ରେମ କାହାଣୀ ସେମିତି ଥିଲା। ବଟଲରଙ୍କ ମ୍ୟାରେଜ୍ ଲୁଇସ୍ ବଟଲରଙ୍କ ସହ ହୋଇଛି। ଲୁଇସ୍ ବଟଲର ଜଣେ ବ୍ରିଟିଶ ଆଉ ତାଙ୍କର ଲାଳନ ପାଳନ ପୋଷଣ ଇଂଲଣ୍ଡରେ ହିଁ ହୋଇଛି। ଲୁଇସ୍ଙ୍କ ବିଷୟରେ ଏତେ ଜଣା ନାହିଁ ଆମକୁ, ହେଲେ ଲୁଇସ୍ ଜଣେ ଫିଟନେସ୍ ଟ୍ରେନର। ଲୁଇସ୍ ତାଙ୍କ ଫିଟନେସ୍କୁ ନେଇ ବହୁତ ଧ୍ୟାନ ଦେବା ସହିତ ବଟଲରଙ୍କ ଫିଟନେସ୍କୁ ବି ବହୁତ ଧ୍ୟାନ ଦିଅନ୍ତି। ବଟଲର ଲୁଇସ୍ ଦୁହେଁ ସ୍କୁଲ ଫ୍ରେଣ୍ଡ ଥିଲେ। ଲୁଇସ୍ ବଟଲରଙ୍କୁ 14 ବର୍ଷ ବୟସରୁ ଜାଣିଛନ୍ତି ଭଲ ଭାବରେ। ବଟଲର ଗଣିତରେ ବହୁତ ଦୁର୍ବଳ ଥିଲେ। ବଟଲର ଜଣେ ଫ୍ରଡ଼ ଥିଲେ, ସେ ସମସ୍ତଙ୍କ ସହିତ ଫ୍ରଡ଼ କରିଥାନ୍ତି। ଗୋଟେ ଦିନ ଲୁଇସ୍ଙ୍କ ଖାତା ଦେଖିଥିଲେ ବଟଲର, ଆଉ ବଟଲର ତାଙ୍କଠାରୁ ସେବେଠାରୁ କପି କରି ହୋମୱାର୍କ କରୁଥିଲେ ସବୁଦିନ। ବଟଲର ଲୁଇସ୍ ଧୀରେ ଧୀରେ ଫ୍ରେଣ୍ଡ ହେଲେ ଆଉ ପରେ ପ୍ରେମ ହୋଇଗଲା ଦୁଇ ଫ୍ରେଣ୍ଡସ୍ଙ୍କ ଭିତରେ। ଗୋଟେ ଇଣ୍ଟରଭ୍ୟୁରେ ଲୁଇସ୍ କହିଥିଲେ, ସ୍କୁଲ ସରିଗଲା ପରେ ସେ ରିଲେସନଶିପ୍ରେ ଆସିଗଲେ। ସ୍କୁଲ ଚାଲିଥିବା ସମୟରେ ସେ କେବେ ବି ରିଲେସନଶିପ୍ରେ ଆସିନଥିଲେ। ସ୍କୁଲ ସରିଗଲା ପରେ ସେ ଟାଇମ୍ରେ ବଟଲର ପୁରା ଧ୍ୟାନ କ୍ରିକେଟ୍ ଉପରେ ଦେଉଥିଲେ ଆଉ ତାଙ୍କ ଲାଇଫ୍ରେ ସେଟିଂ ହେବା ଚେଷ୍ଟା କରୁଥିଲେ। ଯେବେ ବଟଲର ସେଟିଂ ହୋଇଗଲେ କ୍ରିକେଟ୍ ଲାଇନ୍ରେ, ବିନା ଡେରି କରି ତାଙ୍କର ପିଲାବେଳର ପ୍ରେମିକାଙ୍କୁ ମ୍ୟାରେଜ୍ କରିନେଲେ। ମିନିମମ୍ 10 ବର୍ଷ ରିଲେସନ୍ ରହିଲା ପରେ ତାଙ୍କ ମ୍ୟାରେଜ୍ ହୋଇଥିଲା। 21 ଅକ୍ଟୋବର 2017ରେ ତାଙ୍କ ମ୍ୟାରେଜ୍ ହେଲା। ସେ 2 ବର୍ଷ ଯାଏ ମ୍ୟାରେଜ୍ ଲାଇଫ୍ କାଟିଥିଲେ। ପରେ 5 ସେପ୍ଟେମ୍ବର 2019ରେ ଗୋଟିଏ ଝିଅ ସନ୍ତାନ ଜନ୍ମ କଲେ ଲୁଇସ୍। ବଟଲର ତାଙ୍କର ଝିଅର ନାଁ ଜର୍ଜିଆ ରଖିଲେ। ତାପରେ 2021ରେ ଜୋସ୍ ଦ୍ୱିତୀୟ ଥର ପାଇଁ ପିତା ହେଲେ। ତାଙ୍କର ଦ୍ୱିତୀୟ ଝିଅର ନାଁ ରଖାଗଲା ମାଗି। ବଟଲରଙ୍କ ଜନ୍ମ 8 ସେପ୍ଟେମ୍ବର 1990ରେ ହୋଇଥିଲା। ବଟଲରଙ୍କ କ୍ୟାରିୟରରେ ଟେଷ୍ଟ 57ଟି ଖେଳିଛନ୍ତି, ODI 148ଟି ଖେଳିଛନ୍ତି, T20 28ଟା ଖେଳିଛନ୍ତି, IPL 82ଟି ଖେଳିଛନ୍ତି, ଫାଷ୍ଟ କ୍ଲାସ୍ ମ୍ୟାଚ୍ 122ଟି, ଲିଷ୍ଟ ଏ ମ୍ୟାଚ୍ 218ଟି ମ୍ୟାଚ୍ ଖେଳିଛନ୍ତି। ବଟଲର ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ବଟଲରଙ୍କ କ୍ୟାରିୟରରେ କେବେ ସଂଘର୍ଷ କରିବାକୁ ପଡ଼ିନି, କାରଣ ସେ ପିଲାବେଳୁ ଟ୍ୟାଲେଣ୍ଟ ଥିଲେ ଆଉ ତାଙ୍କ ବାପାଙ୍କ ପାଖରେ ମନି ଥିଲା। ସେ ଜଣେ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ତା ସହିତ ୱିକେଟ୍ କିପର ବି। 2022 ଟାଟା IPLରେ ଯଦି ରାଜସ୍ଥାନ ଫାଇନାଲକୁ ଯାଇଛି, କେବଳ ବଟଲରଙ୍କ ପାଇଁ ଯାଇଛି। ବଟଲର ବହୁତ ଭଲ ବ୍ୟାଟିଂ କରିଥିଲେ, 4ଟି ଅଧଶତକ ସହିତ 4ଟି ଶତକ ବି ମାରିଥିଲେ। ବଟଲର ପାଇଁ ରାଜସ୍ଥାନ ଆଜି ଫାଇନାଲରେ ରନର୍ସ ଅପ୍ ହୋଇଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।